ଜାଣିପାରୁନି ବା ଜାଣିପାରୁନି ଆରେ କହୁନୁ ମା କଣ ହେଇଛି କିରେ ମା ଭାଇଙ୍କ ନା ଚାକିରି ହେଇଯାଇଛି ଭାଇ ଆମର ଇଞ୍ଜିନିୟର ହେଇଛନ୍ତି ମଣିଷ କରିବା ପାଇଁ ସେ ବାହାଘରଟା କୁଲି ଗଲେ ଆଉ ତମ ପାଠପଢା ଖର୍ଚ୍ଚ ପାଇଁ ସେ କୁଲି କାମ ବି କଲେ ତମେ ଏତେ ମହାନ ତମର ଋଣ କେବେ ସୁଝି ପାରିବି କେବେ ନୁହଁ ଜିତେ Thank you.
冲冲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 冲